ଏବେ ସିଧାସଳଖ ଫ୍ରେଣ୍ଡସ୍ ରୁଟ୍ ସହିତ କଥା ହୁଅନ୍ତୁ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଫ୍ରେଣ୍ଡସ୍ ରୁଟ୍ ସର୍ଚ୍ଚ କରନ୍ତୁ, ଆମ ଆଇଡି ଆସିଯିବ, ଫଲୋ କରନ୍ତୁ, ନିଜର ମନର କଥା ସେୟାର କରନ୍ତୁ। କିଛି ବୁଝିପାରୁନାହାନ୍ତି, କିଛି ଡାଉଟ୍ ଅଛି, ଆମେ ନିଶ୍ଚୟ ଆପଣଙ୍କର କ୍ଲିୟର କରିବୁ। ଫ୍ରେଣ୍ଡସ୍ ରୁଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ସବୁଦିନ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ଜବ୍ର ଆଡ଼ଭର୍ଟାଇଜମେଣ୍ଟ ହୋଇଥାଏ। ଏମିତି ବି ବହୁତ ଜବ୍ ସବୁଦିନ ବାହାରୁଛି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ଯେଉଁଗୁଡ଼ାକ ଆମେ ଜାଣିପାରୁନୁ, ସେଗୁଡ଼ାକ ଅନ୍ଅଫିସିଆଲି ଡିକ୍ଲାରେସନ୍ ହେଉଛି, ଅଫିସିଆଲି ନ୍ୟୁଜ୍ ଆସୁନି। ତ ସେହିଭଳି ଜବ୍ ଯଦି ସବୁଦିନ ଆପଣ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ରୁଟ୍ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବା ଦିଗରେ ଲକ୍ଷ୍ୟ ରଖିଛି। ତ ଆଜିର ଜବ୍ ଭ୍ୟାକେନ୍ସିଟି ହେଉଛି କଟକ ଲୋକେସନ୍ରେ, ୱାର୍କିଂ ଏଟ୍ ସନ୍ ହସ୍ପିଟାଲ। ସନ୍ ହସ୍ପିଟାଲ ଆପଣମାନେ ସମସ୍ତେ ଜାଣିଥିବେ, ତ ସେ ସନ୍ ହସ୍ପିଟାଲ କଟକରେ ଭ୍ୟାକେନ୍ସି ଅଛି। ମୁଁ ପୁରା ଡିଟେଲ୍ସ ଦେବି, ଗୋଟିଏ ନାହିଁ, ଏଇଠି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ନେମ୍ ଅଫ୍ ଦ ପୋଷ୍ଟ, ଭେରିୟସ୍ ପୋଷ୍ଟ, କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁ ଡେଜିଗ୍ନେସନ୍ରେ ଭ୍ୟାକେନ୍ସି ଅଛି, କେଉଁ ଡେଜିଗ୍ନେସନ୍ରେ କ'ଣ କ୍ୱାଲିଫିକେସନ୍ ଦରକାର, କାହାକୁ କଣ୍ଟାକ୍ଟ କଲେ ଆପଣ ଜବ୍ଟି ପାଇପାରିବେ, ସବୁ ଇନଫର୍ମେସନ୍ ମୁଁ ଦେବି। ଟୋଟାଲ 24 ଭ୍ୟାକେନ୍ସି ଅଛି, 24। ସୋ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏଁ ନିଶ୍ଚୟ ଦେଖିବେ। କ୍ୱାଲିଫିକେସନ୍ଟି କହି ରଖୁଛି, ଗ୍ରାଜୁଏସନ୍ MBA ଡିଗ୍ରୀ ଅର୍ ଡିପ୍ଲୋମା, ଗ୍ରାଜୁଏସନ୍ MBA ଡିଗ୍ରୀ ଅର୍ ଡିପ୍ଲୋମା। ସେଲେରୀ ନୋଟିସ୍ ଲେଟର୍ରେ କିଛି ଡିକ୍ଲାରେସନ୍ ହେଇନି, ୱାକିଂ ଇଣ୍ଟରଭ୍ୟୁରେ ଗଲେ ଆପଣଙ୍କ ସହିତ ସେଇଠି ଡିସ୍କସ୍ ହେବ, ପ୍ରିଭିୟସ୍ ୱାର୍କ କାମରେ କେତେ ପାଉଥିଲେ, କେତେ ନାହିଁ, ଏକ୍ସପିରିଏନ୍ସ କେତେ ଅଛି, ତ ସେହି ହିସାବରେ ଆପଣଙ୍କର ସେଲେରୀ ଡିସାଇଡ୍ କରାଯିବ। ହାଉ ଟୁ ଆପ୍ଲାଏ, କେମିତି ଆପଣ ଜଏନ୍ କରିପାରିବେ, ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ହେବ, ତା'ର ଡେଟ୍ଟି ହେଉଛି 27, 29, 30, ଠିକ୍ ଅଛି, ତ ସେଇ ଡେଟ୍ ଗୁଡ଼ାକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣ ମାନେ ଇଚ୍ଛା ହେଉଛି ଏଇ ଜବ୍ କରିବା ପାଇଁ, ଆପଣଙ୍କ କ୍ୱାଲିଫିକେସନ୍ ପାଇଁ ସୁଇଟେବୁଲ୍ ଅଛି ଆପଣ ଭାବୁଛନ୍ତି, ତାହେଲେ ଏ ଯେଉଁ ନମ୍ବର ଦିଆଯାଇଛି 9766982992 ଆଉ ଗୋଟେ ନମ୍ବର ଦେଇଦେଉଛି 7978613422 ଏଇ ଦୁଇଟି ନମ୍ବର ରହିଲା, ଆପଣ କଲ୍ କରି ପୁରା ଡିଟେଲ୍ସ ବୁଝିପାରିବେ। ଏଇଟା ସେଇ ନୋଟିସ୍ ଲେଟର୍ଟି ଆପଣମାନେ ପଢ଼ିବେ ପୁରା କମ୍ପ୍ଲିଟ୍, ମୁଁ ତଳେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ପଢ଼ିପାରିବେ। HR ମ୍ୟାନେଜର ଗୋଟେ ଦରକାର, MBA ଠିକ୍ ଅଛି, ସ୍ପେଶାଲାଇଜେସନ୍ ଇନ୍ HR ୱିଥ୍ 5 ଇୟର୍ ଏକ୍ସପିରିଏନ୍ସ। ଫାର୍ମାସି ମ୍ୟାନେଜର ଗୋଟେ ଦରକାର, ବାୟୋମେଡ଼ିକାଲ ଇଞ୍ଜିନିୟର ଗୋଟେ ଦରକାର, ଯାହାକି BTech ବାୟୋମେଡ଼ିକାଲ ଥିବା ଦରକାର, 1 ଇୟର୍ ଏକ୍ସପିରିଏନ୍ସ। ତା'ପରେ SR ବିଲିଂ ଏକ୍ଜିକ୍ୟୁଟିଭ୍ ବି ଦରକାର, ଯେଉଁଟାକି ଗ୍ରାଜୁଏଟ୍ ୱିଥ୍ 3 to 4 ଇୟର୍ ଅଫ୍ ଏକ୍ସପିରିଏନ୍ସ ଦରକାର। ଓକେ, ତ ଫିର୍ ଆମେ ଯିବା, ଏଇଟା ଚାରୋଟି କଲା, 1, 2, 3, 4 ଏମିତି କେତୋଟି କଣ୍ଡିସନ୍ ଅଛି ହସ୍ପିଟାଲ, ଆମେ ସମ୍ପୂର୍ଣ୍ଣ ଦେଖିବା। ତ ଆଉ ତା ଭିତରେ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି କି ଆପଣ ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ତାକି ଯାହା ବି ଆମେ ଜବ୍ ଅପଲୋଡ଼୍ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ସର୍ବପ୍ରଥମେ ପଳେଇବ। ଆପଣଙ୍କର ସାଙ୍ଗସାଥି ହ୍ୱାଟ୍ସଆପ୍ରେ ଯେତେ ଗୁଡ଼ିଏ ଗ୍ରୁପ୍ ଅଛି ସେମାନଙ୍କୁ ବି ଭିଡ଼ିଓଟିକୁ ସେୟାର୍ କରନ୍ତୁ, ତାକି ସେମାନଙ୍କୁ ବି ଭଲ ଜବ୍ଟିଏ ମିଳୁ, ତାଙ୍କ ପାଖରେ ବି ନ୍ୟୁଜ୍ଟି ପହଞ୍ଚୁ କି ଜବ୍ ବାହାରିଛି ବୋଲି। 5ରେ ଆସିଲା ହାଉସ୍କିପିଂ ମ୍ୟାନେଜର, ଠିକ୍ ଅଛି, ଗ୍ରାଜୁଏଟ୍ ୱିଥ୍ 5 to 6 ଇୟର୍ସ ଏକ୍ସପିରିଏନ୍ସ ଇନ୍ ହସ୍ପିଟାଲିଟି ସେକ୍ଟର୍। ଏଇଟା ହାଉସ୍କିପିଂ ମ୍ୟାନେଜର ଅଛି, ହାଉସ୍କିପିଂ କରିବେନି, ଆପଣ ହ୍ୟାଣ୍ଡେଲ୍ କରିବେ ମ୍ୟାନେଜର। କର୍ପୋରେଟ୍ ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଓକେ, ତା'ପରେ OT ଟେକ୍ନିସିଆନ୍, ତା'ପରେ ଡିଷ୍ଟ ସେଲ୍ସ ଅଫିସର, ଡିଷ୍ଟ ସେଲ୍ସ ମ୍ୟାନେଜର, ପୁରା ଆଡ୍ରେସ୍ ବି ଅଛି, ବୁଝିପାରୁଛନ୍ତି, ପୁରା ଆଡ୍ରେସ୍ ଅଛି, ଏଇଠି ବି କଣ୍ଟାକ୍ଟ ନମ୍ବର ଲେଖାଯାଇଛି, ଆଡ୍ରେସ୍ ଆପଣ ଦେଖିପାରୁଥିବେ, କନିକା ରୋଡ଼, ଶ୍ରୀ ବିହାର କଲୋନୀ, ତୁଲସୀପୁର, କଟକ। ତା ପିନ୍କୋଡ଼୍ ବି ଅଛି 753008। ଏଇଟା ଓନ୍ଲି କଟକ କି ଭୁବନେଶ୍ୱର ଲୋକ ଆପ୍ଲାଏ କରିବେ ସେଇଟା କିଛି ନୁହଁ, ଏଇଟା ଆପଣ ଅଲ୍ ଓଭର ଓଡ଼ିଶାରେ ଆପଣ କେଉଁଠି ବି ଯଦି ବିଲଙ୍ଗ୍ କରନ୍ତି ଆପଣ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। କଣ୍ଟାକ୍ଟ ନମ୍ବର ଅଛି, କିଛି ଆପଣ ଲାଜ କରନ୍ତୁନି, ଆପ୍ଲାଏ କରନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଯଦି ଫଲୋ କରି କୋଶ୍ଚିନ୍ ପଚାରନ୍ତୁ। ଧନ୍ୟବାଦ।